जड़े माँ तार संतान को दस मास दस दिन गर्भरे धारण कर धरापृष्ठ को आनी थाए समस्त अली अर्दली सही ताकू मनीष परी मनीषटीय करी गढ़ी तोली थाए किंतु सही माँ जेतेबले परिणत बयस रे पदार्पण करे सेतेबले पुओ ओ बोहुरो आक्रोशर शिकार होई थाए। आमे कहछो महांगा थाना अधीनस्थ कुसुपुर पंचायतर बागसपुर गाँवर रोगिणी माँ जानकी विश्वाल कथा। जानकी विश्वाल ए पुआ बहुपा माइले आउ मते कहले तू मो ससुर घर तू जा पड़ा मते माइले झो को माइले हम से पलैलु थाना रे फेर दे जन। हां आज देलु पुलिस कोन कहले केस दे देले पुलिस कोन अपन कोन। किसी दिन तले से असुस्थ हेबारु तांको झियो ओ ज्वाई तांको ऑपरेशन करी 12 तारीख रे तांको घर को निथले किंतु जानकी को पुओ शरद विश्वाल ओ बहु निशा विश्वाल तांको मां को खराब फासरे गाली गुलोज करबा सह माड़ मारी घरु तोड़ी देथले। जान छम फोन पे थाने बसथले ई मां को हैरान करछी मां को देखा ता करूनी के गुट्टे पुओ तांकर गुट्टे पुओ कोन पे मां को माइले मां को मारु चंती ସେ ତାର ପଦାର ରହୁଛି ଆସିବ ଯେଉଁଥର ବି ମାରୁଛି ଧରୁଛି ଆଗରୁ କେବେ ବାଡ଼େଇଛନ୍ତି। ହଁ ଆଗରୁ ମାରିଛି ଗୋଇଠା ଫୋଇଠା ମାରେ ମୁଁ ବି ମେଡ଼ିକାଲ ନେଇକି ତାକୁ ଭଲ କରିଛି ଆଉ ମୋ ପୁଅକୁ ଧମକ ଦେଇଛି ମର୍ଡ଼ର କରିଦେବି ଆଉ ମୁଁ ତ ବାଞ୍ଝ ରହିଲି ତୁ କାହିଁ ତୋ ପୁଅ ରହିବ ମୋତେ ବି ଧମକ ଦେଇଛି। କ'ଣ ପାଇଁ ଏମିତି ମାଆକୁ ଇଏ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କ'ଣ ପାଇଁ ସିଏ ଭାବୁଛି ବାପାର ତ ସମ୍ପତ୍ତି ବାଡ଼ି କିଛି ନାହିଁ ଘର ପୁଳଟେ ରହିଛୁ ମା ଛେଳି ଗୋରୁ ରଖିକିରି ଖାଇକିରି ରହୁଛି ସେଇଥିରୁ କ'ଣ ଝିଅ ତାଙ୍କ ସବୁ ନେଇଯାଉଛନ୍ତି ତାର ଏଇ କମ୍ପ୍ଲେନ୍ଟା ବାହାରୁଛି। ଆପଣ ଏବେ କ'ଣ ଚାହୁଁଛନ୍ତି? ଆମେ ଚାହୁଁଛୁ ମା କେମିତି ସୁରକ୍ଷିତରେ ସେଇ ଘରେ ରହିବ ସିଏ ସେଣିକି ପଶୁ ନ ପଶୁ ମା କିନ୍ତୁ ସେଇଠି ରହିବ। ପ୍ରମୋଦ କୁମାର ସମ୍ଭବ କ'ଣ ପାଇଁ ଥାନାକୁ ଆସିଛନ୍ତି? ଥାନାକୁ ଆସିଥିଲି କ'ଣ ଆମ ଶାଶୁକୁ ଟ୍ରିଟମେଣ୍ଟ କରିକିରି ଆଣିକି ଘରେ ଛାଡ଼ିବା ଅବସ୍ଥାରେ ଆମ ଶଳା ଭାଉଜ ଦୁଇ ଜଣ ମୋ ସ୍ତ୍ରୀ ଯାଇଥିଲା ଛାଡ଼ିବାକୁ ତାକୁ ମାରଧର କରି ଘରୁ ବିଦା କରିଦେଇଛନ୍ତି କିନ୍ତୁ ବିଦା କରିଦେବା ପରେ ଧମକ ମଧ୍ୟ ଦେଇଛନ୍ତି ନେକ୍ସଟ ଟାଇମ୍ ଆମ ଘର ଭିତରକୁ ଆଉ ଆସିବ ନାହିଁ ଆଉ ଯେଉଁ ଝିଅ ନେଇକିରି ଟ୍ରିଟମେଣ୍ଟ କରିକି ଆଣିଛି ସେ ଝିଅ ଘରେ ଯାଇ ରହ। ଏବେ ଏବେ କ'ଣ ଏଫଆଇଆର ଦେଲେ ଥାନାରେ? ଏବେ ଥାନାରେ ଏଫଆଇଆର ଦେଇକିରି ଆସିଲି ଘରକୁ ଯାଉଛି ଶାଶୁକୁ ନେଇକି ଯାଉଛି। ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ ମୁଁ ଚାହୁଁଛି ବୁଢ଼ୀର ଟିକେ ନ୍ୟାୟ ମିଳୁ। ପରେ ଜାନକୀ ବିଶ୍ୱାଳ ଆଜି ମହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରି ନ୍ୟାୟଭିକ୍ଷା କରିଛନ୍ତି। ଆଗରୁ ବହୁବାର ତାଙ୍କ ଶାଶୁ ଜାନକୀଙ୍କୁ ପୁଅ ଶରତ ଅତ୍ୟାଚାର କରିଛନ୍ତି ବୋଲି ଜ୍ୱାଇଁ ପ୍ରମୋଦ ମଧ୍ୟ ଅଭିଯୋଗ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏହି ବୁଢ଼ୀ ରୋଗିଣୀ ମାଆକୁ ପୋଲିସ କି ପ୍ରକାର ନ୍ୟାୟ ଦେଉଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।